ନବରଙ୍ଗପୁରରେ ଖୁଡ଼ି ପୁତୁରା ଲଢ଼େଇ ଖୁଡ଼ି କୌଶଲ୍ୟା ପ୍ରଧାନୀ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ତ ପୁତୁରା ଦିଲ୍ଲୀପ ପ୍ରଧାନୀ କଂଗ୍ରେସରୁ ମୈଦାନକୁ ଲାଗିଛନ୍ତି ନବରଙ୍ଗପୁର ଲୋକସଭାରୁ 9 ଥର ସାଂସଦ ହୋଇଥିଲେ ଖଗପତି ପ୍ରଧାନୀ ତାଙ୍କ ସାନ ଭାଇ ତଥା ନବରଙ୍ଗପୁର ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋପୀନାଥ ପ୍ରଧାନୀଙ୍କ ପୁଅ ସଦାଶିବ ପ୍ରଧାନୀ ଗତ ନିର୍ବାଚନରେ ବିଜେଡ଼ିରୁ ବିଧାୟକ ନିର୍ବାଚିତ ହୋଇଥିଲେ ସଦାଶିବଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡ଼ି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଖଗପତିଙ୍କ ନାତି ଦିଲ୍ଲୀପ ପ୍ରଧାନୀ କଂଗ୍ରେସ ଆଦିବାସୀ ସେଲ୍ର ଜିଲ୍ଲା ସଭାପତି ଥିବା ଦିଲ୍ଲୀପ ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ଦାଦା ସଦାଶିବଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ମାତ୍ ଦେଇ ପଞ୍ଚାୟତ ଦଖଲ କରିଥିଲେ ଦିଲ୍ଲୀପ ତେବେ ଦିଲ୍ଲୀପଙ୍କ ବ୍ଲକ ଅଧ୍ୟକ୍ଷ ହେବା ବାଟରେ ବାଧା ସାଜିଥିଲେ ଦାଦା ସଦାଶିବ ସେବେଠାରୁ ଦାଦା ପୁତ୍ରାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି ଏଥର ବିଧାନସଭା ମୈଦାନରେ ଉଭୟ ଖୁଡ଼ି ପୁତ୍ରା ମୁହାଁମୁହିଁ ହୋଇଛନ୍ତି ସେପଟେ ଗୌରୀଶଙ୍କର ମାଝୀଙ୍କୁ ରିପିଟ୍ କରିଛି ବିଜେପି ଗୌରୀଶଙ୍କର 2019ରେ ବି ପ୍ରାର୍ଥୀ ହୋଇଥିଲେ ସେତେବେଳେ ମାତ୍ର 6064 ଭୋଟ୍ରେ ସଦାଶିବଙ୍କଠାରୁ ହାରିଥିଲେ ଗୌରୀଶଙ୍କର ବ୍ୟୁରୋ ରିପୋର୍ଟ ଦିନଲିପି ଲାଇଭ୍ ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ